ଚାଲିବାର ଜ୍ଞାନ ନ ରହିଲେ ଝୁଣ୍ଟିବା ନିଶ୍ଚିତ। ଖାଇବାର ଜ୍ଞାନ ନ ରହିଲେ ରୋଗୀ ହେବା ନିଶ୍ଚିତ। ଆଉ କହିବାର ଜ୍ଞାନ ନ ରହିଲେ ମୂର୍ଖ ବିବେଚିତ ହେବା ନିଶ୍ଚିତ। ଏହା ଧ୍ରୁବ ସତ୍ୟ ଯେ ଯେକୌଣସି କାର୍ଯ୍ୟ କରିବା ଆଗରୁ ସେହି କାର୍ଯ୍ୟ ବିଷୟରେ ଜ୍ଞାନ ରହିବା ନିହାତି ଆବଶ୍ୟକ। ଉପରେ ମୁଁ 3ଟି ଉଦାହରଣ ଦେଲି। ଏମିତି ତ ଅନେକ ଉଦାହରଣ ଆପଣ ପାଇଯିବେ। ଆସନ୍ତୁ ଏହି 3ଟି ଉଦାହରଣ ବିଷୟରେ ଆଲୋଚନା କରି ଜ୍ଞାନ ଅର୍ଜନ କାହିଁକି କରିବା ଉଚିତ ଜାଣିବା। ପ୍ରଥମ ଉଦାହରଣଟି, ଚାଲିବାର ଜ୍ଞାନ ନ ରହିଲେ ଝୁଣ୍ଟିବା ନିଶ୍ଚିତକୁ ବିଶ୍ଳେଷଣ କରିବା। କଥାରେ ଅଛି, ଚାଲି ନ ଜାଣି ବାଟର ଦୋଷ, କାଟି ନ ଜାଣି କଟୁରୀ ଦୋଷ। ଏହି ଲୋକୋକ୍ତି ନ ଜାଣିବା ପ୍ରତି ଆକ୍ଷେପ କରି ଉତ୍ପତ୍ତି ହୋଇଅଛି। ଜାଣିବା ହେଲା ଜ୍ଞାନ। ଏଣୁ ପ୍ରତ୍ୟେକ ବିଷୟରେ ସମ୍ୟକ୍ ଜ୍ଞାନ ରହିବା ଜରୁରୀ ଅଟେ। ବାଟକୁ ଦୋଷ ଦେଲେ ଜୀବନରେ ଆଗକୁ ବଢ଼ିବା ସମ୍ଭବ ନୁହେଁ। ବାଟକୁ ଦୋଷ ଦେଇ ଅଭିମାନ କରି ଯଦି ଆମେ ବାଟ ନ ଚାଲିବା, ତେବେ ଜୀବନରେ ଆଗକୁ ବଢ଼ିବା କିପରି? ଗୋବର ପୋକକୁ ଲକ୍ଷ୍ୟ କର। ଗୋବର ପୋକ ମଣିଷର ମଳକୁ ଅତି ସୁନ୍ଦର ଭାବରେ ଗୋଲିଆ ଆକାର କରି ଗଡ଼େଇ ଗଡ଼େଇ ବାସସ୍ଥଳକୁ ନେଇଥାଏ। ତେବେ ନେଲା ବେଳେ ଯଦି ରାସ୍ତାରେ କୌଣସି କାରଣରୁ ଅଟକି ଯାଏ ଆଉ ସେଇ ଗୋଲିଆ ବସ୍ତୁକୁ ଗଡ଼େଇବା ସମ୍ଭବ ହୁଏନି, ସେତେବେଳେ ସେ ରାସ୍ତାକୁ ଦେଖେ ନାହିଁ। ସେ ଦେଖେ ନାହିଁ ଯେ ରାସ୍ତାରେ କ'ଣ ଆକଟ ଅଛି କି, ରାସ୍ତାର କ'ଣ ଦୋଷ ଅଛି କି, ଅସୁବିଧା ଅଛି କି। ସେ ଦେଖେ ନିଜର ସେଇ ଗୋଲିଆ ବସ୍ତୁକୁ। ମନରେ ତାର ଭାବାନ୍ତର ଆସେ, ମୁଁ ଯେଉଁ ଏ ଗୋଲିଆ ବସ୍ତୁଟି ତିଆରି କଲି ସେ ଠିକରେ ଗୋଲାକାର ହେଇଛି ତ, ନା କାଳେ କ'ଣ ଅସୁବିଧା ଅଛି ଯଦ୍ୱାରା କି ମୁଁ ଗଡ଼େଇ ଗଡ଼େଇ ନେଇପାରୁନି। ସେ ସେଇ ଗୋଲିଆ ବସ୍ତୁକୁ ନିରୀକ୍ଷଣ କରି ସଜାଡ଼େ। ତାପରେ ପୁଣି ଥରେ ଗଡ଼ାଇବାକୁ ଚେଷ୍ଟା କରେ। ଗଡ଼ିଲେ ଗଡ଼େଇ ଗଡ଼େଇ ଚାଲେ। ଯଦି ନ ଗଡ଼ିଲା ତେବେ ବି ସେ ରାସ୍ତାକୁ ଦୋଷ ଦିଏ ନାହିଁ। ସେ ରାସ୍ତାରେ କ'ଣ ଭୁଲ ଠିକ ଅଛି ତାହା ଦେଖେ ନାହିଁ। ସେବେ ନିଜର ସାମର୍ଥ୍ୟ ଉପରେ ପ୍ରଶ୍ନ କରେ, ନିଜର ଶକ୍ତି ଉପରେ ପ୍ରଶ୍ନ କରେ ଯେ ବସ୍ତୁଟି ବଡ଼ ହେଇଗଲା, ମୁଁ ୟାକୁ ଏକୁଟିଆ ଗଡ଼େଇ ପାରିବି ନାହିଁ। ସେ ପୁଣି ତାର ସାଙ୍ଗଟିଏକୁ ଖୋଜେ, ସାଙ୍ଗ ଜଣଙ୍କୁ ଡାକି ଆଣେ, ବନ୍ଧୁ ଜଣଙ୍କୁ ଡାକି ଆଣେ। ଉଭୟ ମିଶି ସେ ଗୋଲିଆ ବସ୍ତୁକୁ ଗଡ଼େଇ ଗଡ଼େଇ ନେଇ ଚାଲନ୍ତି। ଗୋବର ପୋକର ଏହି କାର୍ଯ୍ୟକଳାପରୁ ଆପଣଙ୍କୁ କ'ଣ ଶିକ୍ଷା ମିଳିଲା? ଏହି ଶିକ୍ଷା ମିଳିଲା ନା, ଯେଉଁ ବାଟରେ ଆମେ ଚାଲନ୍ତି ସେହି ବାଟକୁ ଦୋଷ ଦେବାର କୌଣସି କାରଣ ହିଁ ନାହିଁ। ଯଦି ଗୋବର ପୋକ ରାସ୍ତାକୁ ଦୋଷ ଦେଇ ରାସ୍ତା ସଜାଡ଼ିଥାନ୍ତା, ତାହେଲେ କ'ଣ ତାହା ସମ୍ଭବ? ବିଲକୁଲ ନୁହଁ। ରାସ୍ତା ସଜାଡ଼ୁ ସଜାଡ଼ୁ ବହୁତ ସମୟ ଚାଲିଯାଆନ୍ତା। ଠିକ୍ ସେମିତି ଆମେ ଯଦି ରାସ୍ତାକୁ ଦୋଷ ନ ଦେଇ ରାସ୍ତାକୁ ଦେଖି ଚାହିଁ ଚାଲିବା, ତେବେ ଝୁଣ୍ଟିବା କୌଣସି ପରିସ୍ଥିତିରେ ବି ସମ୍ଭବ ନୁହଁ। ଏଣୁ ରାସ୍ତାକୁ ଦୋଷ ନ ଦେଇ ଯଦି ମନେକର ଆପଣ ଝୁଣ୍ଟି ଯାଉଛନ୍ତି, ତାହେଲେ ନିଜକୁ ଦୋଷ ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ବଦଳିଯିବ। ଆଉ ଗୋଟିଏ କଥା, ଖାଇବାର ଜ୍ଞାନ ନ ରହିଲେ ରୋଗୀ ହେବା ନିଶ୍ଚିତ। ଆସନ୍ତୁ ୟାକୁ ବିଶ୍ଳେଷଣ କରିବା। ଖାଇବାର ଅନେକ ନିୟମ ଅଛି। କେଉଁ ଖାଦ୍ୟ ସକାଳେ ଖିଆଯାଏ, କେଉଁ ଖାଦ୍ୟ ଦ୍ୱିପହରେ ଖିଆଯାଏ, କେଉଁ ଖାଦ୍ୟ ରାତ୍ରି ସମୟରେ ଖିଆଯାଏ, ୟାକୁ ଜାଣିବା ବି ଦରକାର। ନଚେତ୍ ରୋଗୀ ହେବା ବି ନିଶ୍ଚିତ। ଠିକ୍ ସେମିତି ଖାଦ୍ୟର ମଧ୍ୟ ଗୁଣଧର୍ମ ଅଛି। ଖାଦ୍ୟର ମଧ୍ୟ ଜୀବସାର ଅଛି। କେଉଁ ଜୀବସାର ଆମକୁ ନିହାତି ଆବଶ୍ୟକ, କେଉଁଥିରେ କ'ଣ ଅଛି, କେଉଁ ପ୍ରକାର ଭିଟାମିନ୍ସ ଅଛି, ଏସବୁ ଜାଣିବା ନିହାତି ଆବଶ୍ୟକ। କେଉଁ ପରିବା ସହିତ କେଉଁ ପରିବା ଖାଇବା ଉଚିତ, କେତେବେଳେ ଖାଇବା ଉଚିତ, ଏସବୁ ବିଭିନ୍ନ ପ୍ରକାର ନିୟମ ଅଛି। ଖାଇବା ପୂର୍ବରୁ ପାଣି ପିଇବା ଉଚିତ ନା ଖାଇବା ପରେ ପାଣି ପିଇବା ଉଚିତ, ଏସବୁ ବିଭିନ୍ନ ପ୍ରକାର ନିୟମ ଅଛି। ସେଇ ନିୟମ ଗୁଡ଼ିକ ଯଦି ଆମେ ନ ଜାଣିବା, ଖାଇବାର ଯଦି ନିୟମ ନ ଜାଣିବା, ତାହେଲେ ଆମେ ରୋଗୀ ନିଶ୍ଚୟ ହୋଇଯିବା। କାହିଁକି ନା ଖରାବେଳର ଖାଦ୍ୟ ଯଦି ରାତ୍ରିରେ ଖାଆନ୍ତି, ତାହେଲେ ଆପଣ ନିଶ୍ଚୟ ରୋଗୀ ହେବେ। ଦହି ଖରାବେଳେ ଖିଆଯାଏ, କିନ୍ତୁ ରାତ୍ରିରେ ଖାଇବା ପାଇଁ ଶାସ୍ତ୍ରରେ ବାରଣ ଅଛି। ଆପଣ ଯଦି ଖାଦ୍ୟ ଜ୍ଞାନ ନ ଜାଣିବେ, ଦହି ରାତ୍ରିରେ ଖାଇବେ, ରୋଗୀ ତ ନିଶ୍ଚୟ ହେବେ। ଶାସ୍ତ୍ର ଏହା କହୁଛି, ମୁଁ ନୁହଁ। ଏଣୁ ଖାଦ୍ୟର ନିୟମ, ଖାଇବାର ନିୟମ ଜାଣିବା ନିହାତି ଜରୁରୀ।
शेषରେ ଆଉ ଗୋଟେ ଉଦାହରଣ ସିଏ ହେଲା ତୃତୀୟ ନମ୍ବର ଉଦାହରଣ। ଆପଣ କେତେ ଜାଣିଥାନ୍ତୁ ନା କାହିଁକି, ଯଦି କହିବାର ନିୟମ ଜ୍ଞାନ ନାହିଁ, ଯଦି କହିବାର ଶୈଳୀ ବିଷୟରେ ଜ୍ଞାନ ନାହିଁ, ତେବେ ଆପଣ ମୂର୍ଖ ବିବେଚିତ ହେବା ନିଶ୍ଚିତ। କହିବାର ବି ଗୁଡ଼ାଏ ନିୟମ ଅଛି, ଯେମିତିକି କେଉଁଠାରେ କିପରି କୁହାଯାଏ, କ'ଣ କୁହାଯାଏ, କ'ଣ କୁହା ନଯାଏ, ଏହି ଜ୍ଞାନ ବି ରହିବା ଜରୁରୀ ଅଟେ। ନଚେତ୍ ହାଟ ମଝିରେ ବ୍ରହ୍ମଜ୍ଞାନ ନିରର୍ଥକ ଯାଏ। ମୂର୍ଖ ଏବଂ ପଣ୍ଡିତ କେବଳ କହିବା ଶୈଳୀରୁ ହିଁ ଜାଣି ହୋଇଥାଏ। ଏଣୁ କହିବା ଜାଣିବା ନିହାତି ଜରୁରୀ। ସେଥିପାଇଁ ପରା କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହିବାର ନିୟମ ଯଦି ଆପଣ ନ ଜାଣନ୍ତି, ତେବେ ଆପଣଙ୍କ ଜ୍ଞାନ ଆପଣଙ୍କ ପାଖରେ ହିଁ ରହିଯିବ। ଜୀବନ ତମାମ ଏମିତି ବହୁତ କିଛି ଜାଣିବାକୁ ପଡ଼ିଥାଏ। ଜାଣିବା ବା ଜ୍ଞାନ ଆହରଣ କରିବା ଅର୍ଥାତ୍ ଜ୍ଞାନ ଅର୍ଜନ କରିବା କେତେ ଯେ ଜରୁରୀ, ଏହି ବିଷୟରେ ଆମ ଚ୍ୟାନେଲ ଅଶ୍ୱିନୀ ଲାଇଫ୍ ସ୍କିଲ୍ସ ଆପଣଙ୍କୁ ଅବଗତ କରିବାର ପ୍ରୟାସ ଜାରି ରଖି ସୁନ୍ଦର ରୋଚକ କାହାଣୀ ମାଧ୍ୟମରେ ଆପଣଙ୍କୁ ଜ୍ଞାନ ଅର୍ଜନ କରିବା ପ୍ରତି ସଚେତନ କରିବାର ଏକ ସମାଜ କଲ୍ୟାଣକାରୀ ପ୍ରଚେଷ୍ଟା କରି ଆସୁଛି। ଆମ ଚ୍ୟାନେଲ ଅଶ୍ୱିନୀ ଲାଇଫ୍ ସ୍କିଲ୍ସ ଆପଣ ସମସ୍ତଙ୍କୁ ଏହି ଜ୍ଞାନ ଯଜ୍ଞରେ ସାମିଲ ହେବାକୁ ବିନମ୍ର ନିବେଦନ କରୁଛି। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଜ୍ଞାନ ଦାନ ମହାପୁଣ୍ୟର ଏହି ମହାନ କାର୍ଯ୍ୟରେ ଆପଣ ନିଜକୁ ସାମିଲ କରନ୍ତୁ। ଅନ୍ୟମାନଙ୍କୁ ଜ୍ଞାନ ଅର୍ଜନ ପାଇଁ ଉତ୍ସାହିତ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ, ଏହା ମୋତେ ଉତ୍ସାହିତ କରିଥାଏ। ଭିଡ଼ିଓ ବିଷୟରେ ଯଦି କିଛି ଆପଣଙ୍କର ମତ ଥାଏ କିମ୍ବା ପ୍ରଶ୍ନ ବି ଥାଏ, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ, ମୁଁ ଏହାର ଉତ୍ତର ନିଶ୍ଚୟ ଦେବି। ନମସ୍କାର ବନ୍ଧୁ, ଅଶ୍ୱିନୀ ଲାଇଫ୍ ସ୍କିଲ୍ସ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଏଥର ଆସନ୍ତୁ ଜାଣିବା କାହାଣୀଟିଏ, ଯାହାକୁ ଶୁଣି ଆପଣ ନିଶ୍ଚୟ କରିନେବେ ଯେ ମୁଁ ଜ୍ଞାନ ଅର୍ଜନ କରିବି ଏବଂ ଅନ୍ୟମାନଙ୍କୁ ଜ୍ଞାନ ଅର୍ଜନ କରିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରିବି। ଏଥର ଆସନ୍ତୁ କାହାଣୀ ଆରମ୍ଭ କରିବା। ଗୋଟିଏ ଗାଁରେ ଜଣେ କୃଷକ ଥିଲେ। ନିଜର ଅଳ୍ପ କିଛି ଜମିରେ ଚାଷବାସ କରି ନିଜର ପରିବାର ଗୁଜୁରାଣ କରି ଆସୁଥିଲେ। ପରିବାର କହିଲେ ସେ ନିଜେ, 3 ପୁଅ, ଗୋଟିଏ ଝିଅ। ଝିଅକୁ ବାହା କଲା ପରେ ଏବେ କେବଳ 4 ଜଣ। କୃଷକଙ୍କ ସ୍ତ୍ରୀ ଆରପାରିରେ। ପୁଅ 3ଟି ବଡ଼ ହେଲେଣି। ବଡ଼ ପୁଅ ଅନ୍ଧ, ଆଖି ନଥିଲେ ବି ଅଣ୍ଡାଳି ଅଣ୍ଡାଳି ବାପାଙ୍କ ସହ ହାତ ମିଶାଏ, ଚାଷବାସରେ ସାହାଯ୍ୟ କରେ। କିନ୍ତୁ ଅନ୍ୟ 2 ପୁଅ ଭାରି ଅଳସୁଆ। କୃଷକ ଜଣକ କେତେ ଗାଳି ଫଚତ କଲେ ବି, କେତେ ବୁଝାଇଲେ ବି ଏହି ଅଳସୁଆ 2 ଭାଇ କୁଟାକୁ ବି ଦ୍ୱିଖଣ୍ଡ କରନ୍ତିନି। ଏମିତି ଦିନ ଗଡ଼ି ଚାଲେ। କ୍ରମେ କୃଷକ ବୁଢ଼ା ହୁଅନ୍ତି। ଏହି ଅଳସୁଆ 2 ପୁଅ ପାଖରୁ ଆଶା ଛାଡ଼ି ଦିଅନ୍ତି। ଜୀବନର ଶେଷ ସମୟ ପୂର୍ବରୁ 3 ଭାଇଙ୍କୁ ଡାକି ଗୋଟିଏ ମାଟି ଥାଳି ଦେଇ କୁହନ୍ତି, ଦେଖ ପିଲେ, ମୁଁ ତୁମ ପାଇଁ କିଛି ଛାଡ଼ି ଯାଉନି। ତେବେ ଏହି ଚମତ୍କାରୀ ମାଟି ଥାଳିଟି ଦେଉଛି, ଏହା ତୁମକୁ ବହୁତ କାମରେ ଆସିବ। ଏହାର ବିଶେଷତ୍ୱ ହେଲା, ଏହି ମାଟି ଥାଳିକୁ ଯାହା ମାଗିବ ତାହା ମିଳିବ। କିନ୍ତୁ ଅତ୍ୟଧିକ ଲୋଭ କରି ବେଶୀ ମାଗିବ ନାହିଁ। ଏହା ମାସକୁ ଥରେ ହିଁ କାମ ଦେବ। ଏଣୁ ଜଣ ଜଣ କରି ମାସକୁ ଥରେ ପାଳି କରି ମାଗିବ। ତେବେ ସାବଧାନ, ଏହି ମାଟି ଥାଳିକୁ ଅତି ଯତ୍ନର ସହ ରଖିବ। ମାଟି ଥାଳିଟି ଯଦି କୌଣସି କାରଣରୁ ଭାଙ୍ଗିଯାଏ, ତେବେ ତୁମେ ଯଥା ପୂର୍ବଂ ତଥା ପରଂ ହେଇଯିବ। ଅର୍ଥାତ୍ ଆଗରୁ ଯେମିତି ଥିବ ସେମିତି ଅବସ୍ଥାକୁ ଆସିଯିବ। ମାଟି ଥାଳି ଯାହା ଦେଇଥିବ ସବୁ ଆପଣା ଛାଏ ଉଭେଇଯିବ। ଏତିକି କହିବାର କିଛି ଦିନ ପରେ କୃଷକ ଜଣକ ଆଖି ବୁଜିଲେ। ଏବେ 3 ଭାଇଙ୍କ ଏହି ମାଟି ଥାଳି ହିଁ ସାହା ଭରସା। ବଡ଼ ଭାଇ, ଯିଏକି ଅନ୍ଧ ଥିଲା, ମାଟି ପାତ୍ରକୁ ନେଇ ପ୍ରଣାମ କରି କହିଲା, ମୁଁ ବହି ପଢ଼ିବାକୁ ଚାହେଁ, ଏଣୁ କିଛି ବହି ମୋତେ ମିଳୁ। ଚମତ୍କାରୀ ମାଟି ଥାଳି ତତ୍କ୍ଷଣାତ୍ ଅନେକ ଗୁଡ଼ିଏ ବହି ଯୋଗାଇ ଦେଲା ଏବଂ ବଡ଼ ଭାଇର ଆଖିକୁ ମଧ୍ୟ ଦେଖାଗଲା। କାହିଁକି ନା ବଡ଼ ଭାଇ, ମୁଁ ବହି ପଢ଼ିବାକୁ ଚାହେଁ କହିଛି, ଆଖି ନଥିଲେ ବହି ପଢ଼ିବ କେମିତି? ଏଣୁ ବଡ଼ ଭାଇର ଆଖିକୁ ବି ଦେଖାଗଲା। ବଡ଼ ଭାଇ ଭାରି ଖୁସି, ଅନ୍ଧକୁ ଚକ୍ଷୁ ମିଳିଲା। କିନ୍ତୁ 2 ଭାଇ ବହୁତ ଖପା ହେଲେ, ବହୁତ ରାଗିଲେ। କାହିଁକି ନା
ଘରେ ଖାଇବାକୁ କିଛି ନାହିଁ, ଏମାନେ ତ ନିହାତି ଅଳସୁଆ, ଖାଇବେ କିପରି? ଏହି ଚିନ୍ତାରେ ସେମାନେ ରାଗିବା ସ୍ୱାଭାବିକ ଥିଲା। ଯେନ୍ ତେନ୍ ପ୍ରକାରେ ଖାଦ୍ୟ ସଂଗ୍ରହ କରି ବଡ଼ କଷ୍ଟରେ ନିଜ ପାଳି ପର୍ଯ୍ୟନ୍ତ ଅପେକ୍ଷା କଲେ। ମଝିଆ ଭାଇର ପାଳି ଆସିଲା। ମଝିଆ ଭାଇ ମାଟି ଥାଳିକୁ ନିଜ ପାଇଁ ଖାଦ୍ୟ, ସୁନ୍ଦର ଘର ମାଗିଲା, ଯାହାକୁ ମାଟି ଥାଳି ତତ୍କ୍ଷଣାତ୍ ମଝିଆ ଭାଇ ସମ୍ମୁଖରେ ଆଣି ରଖିଦେଲା। ସୁନ୍ଦର ଘର ଏବଂ ବହୁତ ଗୁଡ଼ିଏ ଖାଦ୍ୟ ସାମଗ୍ରୀ ପାଇ ମଝିଆ ଭାଇ ଖୁସି ହେଲା। ସାନ ଭାଇକୁ ବି ତାର ଚଳିବା ପାଇଁ ଧାର ଦେଲା, ଯାହା ସାନ ଭାଇ ତା ପର ମାସରେ ନିଜ ପାଳିରେ ମଝିଆ ଭାଇର ଧାର ଶୁଝିଦେଲା। ଏମିତି ତିନିହେଁ ଆରାମରେ ଚଳିଲେ। ଏଣେ ବଡ଼ ଭାଇ ବହି ପଢ଼ିଲା ଏବଂ ବଳକା ସମୟ ଚାଷ କାମ କଲା। ଯେହେତୁ ତାର ଆଖିକୁ ଦିଶିଲା ଏବଂ ଚାଷ କରିବାରେ ଆଉ ତାକୁ ବିଶେଷ ଅସୁବିଧା ହେଲା ନାହିଁ। ସବୁ ବହି ପଢ଼ି ସାରିବା ପରେ ନିଜ ପାଳିରେ ଆହୁରି ବହି ସେହି ମାଟି ଥାଳିକୁ ମାଗିଲା ଏବଂ ପଢ଼ିଲା। କିଛି ମାସ ପରେ ଗାଁର ପିଲାମାନଙ୍କୁ ପାଠ ପଢ଼ାଇ ଅଧିକ କିଛି ଟଙ୍କା ରୋଜଗାର କଲା। ନିଜ ପରିଶ୍ରମରେ ବଡ଼ ଆରାମରେ ଚଳିବାରେ ଲାଗିଲା। କିନ୍ତୁ ଅନ୍ୟ ଦୁଇ ଭାଇ ପ୍ରତି ମାସରେ ନିଜ ନିଜ ପାଳିରେ ଖାଦ୍ୟ ତଥା ଅନ୍ୟାନ୍ୟ ଆରାମଦାୟକ ଆସବାବପତ୍ର ବା ଫର୍ଣ୍ଣିଚର୍ସ ମାଟି ଥାଳିକୁ ଆଦେଶ ଦେଇ ବଡ଼ ଆରାମରେ ଚଳିଲେ। ଏହାଦ୍ୱାରା ସେମାନେ ଦିନକୁ ଦିନ ଆହୁରି ଅଳସୁଆ ହେବାରେ ଲାଗିଲେ। ଦିନକର କଥା, ଏହି ଅଳସୁଆ ଦୁଇ ଭାଇ ମାଟି ଥାଳିକୁ ନେଇ ଝଗଡ଼ା ଲାଗିଲେ। ଝଗଡ଼ା ଏତେ ବଢ଼ିଲା ଯେ ଦୁହେଁ ହିତାହିତ ଜ୍ଞାନ ଭୁଲିଗଲେ ଏବଂ ମାଟି ଥାଳିକୁ ତଳେ କଚାଡ଼ି ଦେଲେ। ସବୁ ସରିଗଲା। ମାଟି ଥାଳି ଭାଙ୍ଗିବା କ୍ଷଣି ବଡ଼ ଭାଇର ବହି ସବୁ ଉଭେଇଗଲା। ବଡ଼ ଭାଇର ଆଖିକୁ ଆଉ ଦିଶିଲା ନାହିଁ। ସେ ପୁଣି ଅନ୍ଧ ହୋଇଗଲା। ମାଟି ଥାଳି ଦେଇଥିବା ସମସ୍ତ ଦ୍ରବ୍ୟ ଆପଣା ଛାଏଁ ଉଭେଇଗଲା। ପୂର୍ବର ସେହି ଚାଳକୁଡ଼ିଆ ଖଣ୍ଡିକ ହିଁ ରହିଲା। ଦୁଇ ଭାଇ ଅନୁତାପ କଲେ, କିନ୍ତୁ ଆଉ କିଛି ହେବାର ନଥିଲା। ଯେହେତୁ ସେମାନେ ଆହୁରି ଅଳସୁଆ ହୋଇଯାଇଥିଲେ, ଏଣୁ ତାଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଲା। ବଞ୍ଚିବା ବହୁତ କଠିନ ହୋଇପଡ଼ିଲା। କିନ୍ତୁ ବଡ଼ ଭାଇ ପରିଶ୍ରମ କରି ଯେଉଁ ଜ୍ଞାନ ଅର୍ଜନ କରିଥିଲା, ତାହା ତା ପାଖରେ ରହିଲା। କାରଣ ଜ୍ଞାନ କାହାଠାରୁ ଉଭେଇ ଯାଏନି। ସେହି ଜ୍ଞାନ ବଳରେ ପିଲାମାନଙ୍କୁ ପାଠ ପଢ଼ାଇ ବେଶ ଦୁଇ ପଇସା ରୋଜଗାର କରିପାରିଲା ଏବଂ ଆରାମରେ ଚଳିଲା। ଦେଖିଲ ତ ବନ୍ଧୁ, ବଡ଼ ଭାଇକୁ କେମିତି ତାର ଜ୍ଞାନ ବଞ୍ଚାଇ ଦେଲା। ଆମକୁ ମଧ୍ୟ ଆମ ଜ୍ଞାନ ବଞ୍ଚାଇଥାଏ ପ୍ରତି କ୍ଷେତ୍ରରେ, ସବୁବେଳେ। ଆପଣ ମଧ୍ୟ ଜ୍ଞାନ ଦ୍ୱାରା କେବେ ନା କେବେ ଉପକୃତ ହୋଇଥିବେ। ଆପଣଙ୍କ ଅନୁଭୂତି ତଳେ କମେଣ୍ଟରେ ଲେଖନ୍ତୁ ନା। ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ ଲେଖିବାକୁ ଭୁଲନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍ କରିବାକୁ ନିବେଦନ କରୁଛି। ଆମ ଚ୍ୟାନେଲ ଅଶ୍ୱିନୀ ଲାଇଫ୍ ସ୍କିଲ୍ସ ଏହିଭଳି ରୋଚକ ଜ୍ଞାନବର୍ଦ୍ଧକ ନୀତିଗତ କାହାଣୀ ପରିବେଷଣ କରି ଆସୁଛି। ଏଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ସହ ଯୋଡ଼ି ହେବା ପାଇଁ। ସେୟାର ତ କରିସାରିଥିବେଣି। ରହୁଛି।